ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଅଂଶକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଲା ପରେ କିଛି ବାକି ଘର କାମ କରିଦେଇଛି। ମୋ ଦେହରୁ ଯେମିତି 5 କିଲୋ ମାପର ଝାଳ ବୋହି ଯାଇଛି। ତ ମୁଁ ତରତର କିନା ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିଦେଇକି ଯାଇକି ଫ୍ରିଜ୍ କଲେ ରୋଷେଇ କରିବି କ'ଣ। ସକାଳୁ ଯାଇକି ବାବୁ ଆମର ଆଣିବାର ଥିଲେ କ୍ୟାପ୍ସିକମ୍, କାହିଁକିନା ମୋତେ ଛତୁ ଚିଲି କରିବାର ଥିଲା। ନହେଲେ ଆଣିଥାନ୍ତେ ଇଞ୍ଚଡ଼, ମୁଁ ଇଞ୍ଚଡ଼ ତରକାରୀ କରିଥାନ୍ତି। କିନ୍ତୁ ତାଙ୍କ ଆଖିରୁ ତ ନିଦ ଭାଙ୍ଗୁନି। ସେ ପରିବା କେମିତି ଆଣିବେ ଆଉ ମୁଁ ରୋଷେଇ କେମିତି କରିବି, ସେଥିରେ ତାଙ୍କର କିଛି ଯାଇ ଆସେ ନାହିଁ। ତମକୁ ରୋଷେଇ କରି ଦବାର ଅଛି ମାନେ ତମେ ଦବ। ବାଧ୍ୟ ହେଇକି ଏଠି ପିଆଜ ସବୁକୁ ଭାଜତେ ନାଗିଗନି ଆଉ ବାଇଗଣ ଭଜା, କଲରା ଭଜା କରିଦେନି। ପିଆଜ ଗୁଡ଼ାକ ଏଇଥିପାଇଁ ଭାଜିଥିନି କି ତାଙ୍କୁ ପିଆଜ ପରଟା ଆଉ ବଡ଼ି ଭଜା, ବାଇଗଣ ଭଜା ଆଉ ଦହି ଦେଇ ଦେଇଥିନି ଟିଫିନରେ, ଅଫିସକୁ ନେଇକି ଗଲେ। ଆଉ ଖାଇବାରେ କଲରା ଭଜା, ବାଇଗଣ ଭଜା, ପିଆଜ ପରଟା ସିଏ ଖାଇକି ପଳେଇଲା ପରେ ମୋତେ ଯେହେତୁ ଆଜି ଅଂଶ ସ୍କୁଲରେ ମାସିକିଆ ଦେୟ ଦେବାର ଥିଲା, ଅଂଶ ନାଁରେ ତା ଗୁରୁମାଙ୍କ ପାଖରେ କିଛି କମ୍ପ୍ଲେନ୍ କରିବାର ଥିଲା, ତ ସେଥିଲାଗି ମୁଁ ଏତେ ଖରା ଗରମକୁ ଖାତିର ନ କରି ଯାଇ ତା ସ୍କୁଲରେ ପହଞ୍ଚିଥିଲି। ତାକୁ ସ୍କୁଲରେ ନେଇ ଆସିଲା ବେଳକୁ ଆଜି ଯେହେତୁ ସ୍କୁଲରେ ତା ନାଁରେ ଟିକେ କମ୍ପ୍ଲେନ୍ ହେଇଛି, ତ ସେଥିଲାଗି ଭଦ୍ର ପିଲା ଭଳିଆ ଖାତା ନେଇ ଆସି କହିଲା, "ମାମା, ମୁଁ ଆଜି ସବୁ ପାଠ ନିଜେ ନିଜେ ଲେଖିଦେବି।" କିନ୍ତୁ ଏଇଟା ତାର କିଛି ସମୟ ପାଇଁ ଅଭିନୟ ଥିଲା। ମୋତେ ବହୁ ଆଗରୁ ଜଣାଥିଲା। ମୁଁ ଯେ ତା ମା, ମୁଁ ବି ତା ସହିତ ଟିକେ ଅଭିନୟ କରିଦେଲି, ସବୁ ଜାଣିକି ନ ଜାଣିଲା ଭଳିଆ। ଖାଇବାରେ ମୋ ନଣନ୍ଦ କଥା ମାନି ଭାତ କମକୁ ମେଞ୍ଚାଏ କାକୁଡ଼ିଏ, କଲରା ଭଜା ଆଉ ଟିକେ ଡାଲମା ନେଇ ଆସିଲି। ସବୁ ମା ମାନେ ତାଙ୍କ ପିଲାର ଫାଷ୍ଟ ଲେଟର ହିସାବରେ ଖାଇବା ବାଢ଼ୁଛନ୍ତି, ତୁ କ'ଣ ପାଇଁ ମୋର ବାଢ଼ୁନୁ? ସେଥିଲାଗି ସବୁବେଳେ ସେ କହେ, ସେଥିଲାଗି ମୁଁ ଆଜି ବାଢ଼ିଦେଲି ଏ ଲେଖିକିନା। ଫାଇନାଲି ଆମେ ମା ପୁଅ ଡାଲମା ଭାତକୁ ଆଉ କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ନୁହଁ ତ କାକୁଡ଼ି କଟା ଖାଇସାରିଛୁ। ବୋଉଙ୍କର ଫୋନ୍ ଆସିଲା, "ଘରକୁ ଆସ, କାମ ଅଛି।" ସେଇ କାମଟା କ'ଣ ମୁଁ କହିବି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।